ଆଜିର ପାଠ୍ୟ ବିଷୟ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ରାସ ପଞ୍ଚାଧ୍ୟାୟୀ ଅନ୍ତର୍ଗତ ଚତୁର୍ବିଂଶ ଅଧ୍ୟାୟ। କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଶୁକ ଉବାଚ, ଗୋପୀଏ କୃଷ୍ଣ ବୋଲ ଶୁଣି ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲିକୁଦେ ହୃଷୀକେଶ ଆରମ୍ଭ କଲେ କେଳି ରସ। ରାସ ଉତ୍ସବେ ବ୍ରଜନାରୀ ଏକର କର ଆରେ ଧରି, ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ, କେ କଣ୍ଠ ତଟେ ଭିଡ଼ି ତୋଷେ ଚୁମ୍ବନ ଦିଅନ୍ତି ହରଷେ। କୃଷ୍ଣର ଦେଖି କ୍ରୀଡ଼ାରସ ତ୍ରିଦଶେ ହୋଇଲେ ହରଷ। ଗନ୍ଧର୍ବ ଯକ୍ଷ ଅପସରି ବିମାନେ ଗଗନେ ସଞ୍ଚରି, ଦେଖନ୍ତି ଗୋବିନ୍ଦର କେଳି ସପତ ସ୍ୱର୍ଗଲୋକେ ମିଳି। ଦୁନ୍ଦୁଭି ନାଦ ଗୀତ ସ୍ୱରେ କୁସୁମ ବରଷନ୍ତି ଶିରେ, ଗନ୍ଧର୍ବେ ଅପସରି ମେଳେ ନୃତ୍ୟ କରନ୍ତି ରସ ଭୋଳେ। ହରି ବିନୋଦେ ବ୍ରଜନାରୀ ଆନନ୍ଦେ ବୃନ୍ଦାବନେ ପୂରି, ଅମରେ ସ୍ୱଦାରା ସହିତେ ବିମାନେ ବସି ଶୂନ୍ୟ ପଥେ। ଦେଖନ୍ତି ଗୋବିନ୍ଦର ନୃତ୍ୟ ସମସ୍ତେ ହୋଇ ମୋହଗତ, ଗୋପୀଙ୍କ ଢଳିବାର ଗତି ଅଙ୍ଗଭଙ୍ଗିମା ଝଲକନ୍ତି। ବଳୟ ନୂପୁର ଶବଦେ କିଙ୍କିଣୀ ତାଳ ଗୀତ ନାଦେ, କେହି ନ ଶୁଣନ୍ତି ଗହଳେ କୃଷ୍ଣର ମାୟା ଯୋଗ ବଳେ। ନୀଳ ପର୍ବତ ମଧ୍ୟେ କରି ଯେସନେ ସୁବର୍ଣ୍ଣ ପାଚେରୀ, ଗୋପୀଙ୍କ ମଧ୍ୟେ ଶିରୀରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପନାରୀ ଗୀତେ ମୋହିଲେ ନରହରି, ବେନି ଯୁବତୀ କନ୍ଧେ କର ଦେଇଣ ଉଭା ଚକ୍ରଧର। ଏବିଧି ସବୁ ନାରୀ କନ୍ଧେ ଭୁଜ ଯୁଗଳ ଦେଇ ଛନ୍ଦେ, ଯେହ୍ନେ କନକ କଣ୍ଠି ବେନି ମଧ୍ୟରେ ଶୋହେ ନୀଳମଣି। ହୋଇଣ ଅନେକ ପୀରତି ମଣ୍ଡଳ ଆକାର ଯୁବତୀ, ପାଦ ଚାଳନ୍ତି ଅଙ୍ଗଭଙ୍ଗେ ଭ୍ରୂକୁଟି କୁଟିଳ ଅପାଙ୍ଗେ। କୁଚମଣ୍ଡଳ ବସ୍ତ୍ର ଚଳି ନାଚନ୍ତି ଦେଇ କରତାଳି, ମୁଖେ ଶୋହଇ ଶ୍ରମଝାଳ କବରୀ ଖସି ଫୁଲମାଳ। ବସ୍ତ୍ର ପଡ଼ଇ ଫିଟି ତଳେ କଟି ମେଖଳା ଅସମ୍ଭାଳେ, ବିଜୁଳି ଯେହ୍ନେ ନୀଳମେଘେ ଦିଶନ୍ତି ଗୋବିନ୍ଦର ଲାଗେ। ଗୋପୀଏ ମିଳି ନୃତ୍ୟରସେ ଗାବନ୍ତି ଗୀତ ମନ ତୋଷେ, ଅତି ସୁସ୍ୱରେ କଲେ ଗାନ ଶବଦେ ପୂରିଲା ଗଗନ। ଏକ ଗୋପିକା କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରାଗେ, ଷଡ଼ଜ ଆସି ପଞ୍ଚସ୍ୱର ମୋହିଲା କମଳାର ବର। ସେ ନାଦ ଘେନି ଆର ଗୋପୀ ଆଳାପ କଲା କନିରୂପୀ, ଧ୍ରୁବ ତାଳରେ ବିଶ୍ରାମିଲା ଶୁଣି ହସନ୍ତି ନନ୍ଦବଳା। କେ ଶ୍ରମେ କୃଷ୍ଣ ପାଶେ ଥାଇ ଭୁଜେ ଆଲିଙ୍ଗନ କରଇ, କୃଷ୍ଣର କନ୍ଧେ ଦେଇ ହସ୍ତ ଶିଥିଳ ହେଲା ଝୀନ ବସ୍ତ୍ର। କବରୀ ଫିଟି ଫୁଲମାଳେ ଅବନୀ ପଡ଼ିଲେ ଗହଳେ, ଶ୍ରୀକୃଷ୍ଣ ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପି। ଚନ୍ଦନେ ଶ୍ୟାମଳିଲା ହୋଇ ଉତ୍ପଳ ପ୍ରାୟେକ ବାସଇ, ଆଘ୍ରାଣ କରି ନାସାଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନାଟ ଶ୍ରମ ପାଇ ଗୋବିନ୍ଦେ କର୍ଣ୍ଣମୂଳେ ଯାଇ, କୁଣ୍ଡଳ ତଳେ ମୁଖ ଦେଲା ଚୁମ୍ବନ୍ତେ ତାମ୍ବୁଳ ପାଇଲା। କେ ଭୁଜ ଧରି କୁଚେ ଚାପି କେ ମୁଖେ ଚାହାନ୍ତି ନିରୂପି, କଟି ମେଖଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟେ ଫୁଟି। ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲେ ସୁଖ ଭରେ, କୃଷ୍ଣଙ୍କୁ କାନ୍ତ ପଣେ ପାଇ ଗୋପୀର ମିଲେ ତୋଷ ହୋଇ। ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ, ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅନଳ ଶୋହେ ଝାଳ ଶ୍ରମେ। ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ, ଭ୍ରମିଣ ରଙ୍ଗେ ନୃତ୍ୟ କରି ରାସ ଉତ୍ସବେ ବ୍ରଜନାରୀ। କବରୀ ଫିଟି ଫୁଲମାଳ କଟି ମେଖଳା ଅସମ୍ଭାଳ, ଏମନ୍ତେ ନାନା ରସବନ୍ଧେ ଗୋବିନ୍ଦ ରମନ୍ତି ଆନନ୍ଦେ। କୁବେର ଯେହ୍ନେ ଗିରି ଶିଖେ କିନ୍ନରୀ ରମେ ଆତ୍ମା ସୁଖେ, ବାଳକ ନିଜ ବିମ୍ବ ଦେଖି ଖେଳଇ ଯେହ୍ନେ ହୋଇ ସୁଖୀ। କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ଶ୍ରମଭାଗୀ, କେଶ ବସନ ସ୍ତନ ବାସ ଖସିଲେ ଭୂଷଣ ଅଶେଷ। କୃଷ୍ଣର କ୍ରୀଡ଼ାରସ ଦେଖି ତ୍ରିଦଶ ବଧୂଜନେ ସୁଖୀ, ନକ୍ଷତ୍ରଗଣ ଚନ୍ଦ୍ର ସଙ୍ଗେ ସକଳେ ପୀଡ଼ିଲେ ଅନଙ୍ଗେ। ଗୋପୀକେ କୃଷ୍ଣରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ, ଯାହାର ନାହିଁ ରୂପରେଖ ଗୋପୀଙ୍କି ଦେଲେ ଆତ୍ମାସୁଖ। ଗୋପୀଙ୍କ ମୁଖେ ଘର୍ମ ଚାହିଁ କରେ ପୋଛନ୍ତି ଭାବଗ୍ରାହୀ, ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। କୃଷ୍ଣ ନଖ କ୍ଷତ ପାଇ ଆନନ୍ଦେ ପୁଲକିତ ହୋଇ, କୃଷ୍ଣର କର୍ମଗୁଣ ମୁଖେ କହନ୍ତି ଏକକୁ ଆରକେ। ବ୍ରଜକାମିନୀ ଘେନି ସଙ୍ଗେ ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ, ବ୍ରହ୍ମଯାମିନୀ ଅବଶେଷ ସମୟ ଜାଣି ହୃଷୀକେଶ ଜଳକ୍ରୀଡ଼ାକୁ ମନ କରି ଗୋପୀଙ୍କି ଘେନି ବନମାଳୀ ପଶିଲେ କାଳିନ୍ଦୀ ଭିତରେ ଶ୍ରମ ଆରତ ଖଣ୍ଡିବାରେ। କରିଣ ଯୂଥେ ଗଜ ଯେହ୍ନେ ଗୋପୀଙ୍କ ଶ୍ରମ ଜାଣି ମନେ ଗୋବିନ୍ଦ ଦେହେ ଗୋପନାରୀ ଜଳ ସିଞ୍ଚନ୍ତି କରେ ଧରି କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ କୋଟି ଜନ୍ମ ଦୁଃଖ। ବିମାନେ ଥାଇ ଦେବନାରୀ ପୁଷ୍ପ ବରଷି ସ୍ତୁତି କରି ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ। ଚନ୍ଦ୍ରକିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ ବ୍ରଜ ଅବଳା ଘେନି ସଙ୍ଗେ କୃଷ୍ଣ କ୍ରୀଡ଼ନ୍ତି ସୁଖରଙ୍ଗେ। ଯାହାର ନାହିଁ ରସଚ୍ୟୁତ ଅଚ୍ୟୁତ ନାମ ତେଣୁ ଖ୍ୟାତ। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲେ ଶୁକଙ୍କ ବଦନ ସଭୟେ କହଇ ମଧୁର ଚରଣେ ଦେଇବେ ନିକର। ପରୀକ୍ଷିତ ଉବାଚ ଭୋ ମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଜାଣି। ମନୁଷ୍ୟ ଅଂଶେ ଜାତ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ ଅଧର୍ମ ନାଶିବାର ଆଶେ ଜାତ ହୋଇଲେ ଯଦୁବଂଶେ। ଧର୍ମପାଳକ ନରହରି ସେ କିମ୍ପା ଅଧର୍ମ ଆଚରି। ଜଗତ ଜନ ଗୁରୁପିତା ନୀତି ଅନୀତି ଅଧିଷ୍ଠାତା ଯା ନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ମହାନିଶାରେ ଜଳେ ପଶି କ୍ରୀଡ଼ା କଲେକ ବ୍ରହ୍ମରାଶି ବେଦ ବିରୋଧୀ କର୍ମ କରି ନିଷେଧ ପଥ ପରିହରି। ସଂସାରେ ନୁହଇ ଏ ଭଲ କର୍ମକାଣ୍ଡକୁ ଯେହୁ ସଲ ଈଶ୍ୱର ହୋଇ ହୀନକର୍ମ କିମ୍ପା ଛାଡ଼ିଲେ ନିଜ ଧର୍ମ। ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ କି ଅଭିପ୍ରାୟ ନ ଜାଣଇ ସଂଶୟ ଛେଦ ମୋ ଗୋସାଇଁ। ଏ ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣଭାବ ଘେନି। ଶୁକ ଉବାଚ ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ ଯେଣୁ ଏ ତେଜେ ବଳବନ୍ତ। ତେଣୁଟି ଦୋଷ ଗୁଣ ନାହିଁ ଅଗ୍ନି ଯେସନେ ସର୍ବଦହୀ। ସତ୍ୟପୁରୁଷ ଆତ୍ମାରତ ଆବରି ଅଛଇ ଜଗତ। ତୁ ଅବା ବେଦକର୍ମ କହୁ ବେଦ ପାଦରୁ ଜନ୍ମ ଯେହୁ। ତେଣୁ ସେ ନ ମାନନ୍ତି ତାହା ଖଟାନ୍ତି ପରିଚାରେ ଯାହା ଏହାଙ୍କ ମତ ଯେ ଆଚରି। ମନ ବଚନେ ଦେହ ଧରି ତୁ ଅବା ବୋଲୁ ମହୀଲୋକେ ଏ କଥା କରିବେଟି ଥୋକେ। ବଡ଼ର କର୍ମ ଅନୁସରି ସାନ କି ତାହା କରିପାରି। ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତକ୍ଷଣେ। ଜଳଧି ମନ୍ଥନର ବିଷ ରୁଦ୍ରହୁଁ ଆନେ ନାହିଁ ଗ୍ରାସ। କୃଷ୍ଣ ଯେ ଧଇଲେ ମନ୍ଦର ଦ୍ୱାଦଶ ଯୁଣ ଗିରିବର। ଆନର ଶକ୍ୟ ନୋହେ କରି ଅଙ୍ଗୁଳି ଅଗ୍ରେ ଗିରିଧରି। ଏହାଙ୍କ ବଚନ ହିଁ ସତ୍ୟ ଆନ ନ କରନ୍ତି ଏମନ୍ତ। ଯେ ବୁଦ୍ଧିମନ୍ତ ସାଧୁ ଧୀର ସେ ନ କରିବେ ଏ ବ୍ୟବହାର। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ସେ ଈଶ୍ୱର। ଯାହାର ଦେହ ବୁଦ୍ଧି ନାହିଁ ଶୁଭ ଅଶୁଭ ତାର କାହିଁ। ଯାହାର ପାଦପଦ୍ମ ଧୂଳି ଆନନ୍ଦ ହୋଇ ଶିରେ ବୋଳି। ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ନାଶନ୍ତି ବ୍ରହ୍ମଚାରୀ। ଯାହାର ପଦ୍ମପାଦ ପାରି ଆନନ୍ଦେ ଶିବ ଶିରେ ଧରି। ତାହାର ଜନ୍ମବନ୍ଧ ନାହିଁ ଇଚ୍ଛା ସମ୍ପଦ ଯାର ଦେହୀ। ଗୋପୀ ଗୋପାଳ ଆଦି କରି ଜନ୍ତୁ ଜୀବନ ଯେ ଆବରି। ଜଗତ ଜନ ତାରିବାରେ ଯେ ଜାତ ମନୁଷ୍ୟ ଶରୀରେ। ତାର ଚରିତ ମନେ ଚିନ୍ତି ଭକତି ପଥ ଆବରନ୍ତି। ଗୋପେ ଗୋବିନ୍ଦ ମାୟା ମୋହି କୋପ ନ କଲେ ଗୋପୀ ଚାହିଁ। ପାଶେ ଥିବାର ପ୍ରାୟେ ମଣି ଗୋପାଳେ ଦେଖନ୍ତି ତରୁଣୀ। ପୂର୍ବହୁଁ ଅଧିକ ସେନେହ ଯୁବତୀ ଜନେ ନାହିଁ କୋହ। ଶୁଣ ରାଜନ କୃଷ୍ଣରସ ବ୍ରହ୍ମ ଯାମିନୀ ହେଲା ଶେଷ। ଏମନ୍ତେ ରଜନୀ ପାହିଲା ଗଗନେ ଅରୁଣ ଦିଶିଲା। କୃଷ୍ଣର ଅଙ୍ଗସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣ ଚରଣେ ଦେଇ ମନ ମିଳିଲେ ଯେ ଯାହା ଭୁବନ। ଗୋପୀ ଗୋବିନ୍ଦ କେଳିବନ ଏଣେ ଯେ ହୋନ୍ତି ସାବଧାନ। ଭକତି ହୃଦେ ପରିମାଣି ଏଣେ ଭେଟିବେ ଚକ୍ରପାଣି। ସକଳ ଦୁରିତକୁ ତରେ ସେ ନ ପଡ଼ଇ ମାୟା ଘୋରେ। ବୋଲଇ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ। ସୁଜନେ ଜନେ ଏହା ଚିନ୍ତି ଏଣେ ଛାଡ଼ିବ ମନ ଭ୍ରାନ୍ତି। ଭକତି ହୋଇବ ତୁମ୍ଭର ହେଳେ ତରିବ ମାୟାଘୋର। ମୁଁ ଛାର ହୀନ ମୂଢ଼ପଣେ ସେବଇ ତୁମ୍ଭର ଚରଣେ। ମୋହର ନ ଘେନିବା ଦୋଷ ଗୀତେ କହିଲି କୃଷ୍ଣରସ। ପୁରାଣ କଲି ଗୀତରସ ଯାହା ବୋଇଲେ ପୀତବାସ। କେ ତାହା କରିବଟି ଆନ ସବୁରି ପ୍ରଭୁ ଭଗବାନ। ଯହୁଁ ମୁଁ ହରି ସେବା କଲି ଭାବେଣ ତୃପତ ନୋହିଲି। ଆଜ୍ଞା ମାଗିଲି ପଦେ ପଡ଼ି ଧ୍ୟାନ ଧାରଣା କର୍ମ ଛାଡ଼ି। ମୋ ମନ ହୋଇଲା ପ୍ରସନ୍ନ, ଆଜ୍ଞା ଯେ ଦେଲେ ଭଗବାନ। ପୁରାଣ ଦେଶ ଭାଷା ଗୀତ, ରଚିବୁ ଶିରୀ ଭାଗବତ। ତୋହର ହୃଦେ ଆମ୍ଭେ ଥାଇ, ପଦକୁ ପଦ ଦେବୁ କହି। 18 ସହସ୍ର ଶ୍ଳୋକ, ଟୀକା ବଖାଣ ଏକୁ ଏକ। ପୂର୍ବେ ପରୀକ୍ଷିତ ଆଗର, କହିଲେ ଶୁକ ମୁନିବର। ତାହା ପ୍ରକାଶ ମଞ୍ଚେ କର, ଆଜ୍ଞା ଯେ ଦେଲେ ଦାମୋଦର। ତେଣୁ ମୁଁ ଏ ଗ୍ରନ୍ଥରେ ବସି, ଗୀତ ପ୍ରବନ୍ଧରେ ରସି। ସୁଜନେ ଶୁଣ ଏକଚିତ୍ତେ, ହରିଙ୍କି ଭଜ ଅନୁବ୍ରତେ। ପୁରାଣ ଶିରୀ ଭାଗବତ, ବେଦର ମଧ୍ୟେ ସାରସ୍ୱତ। ଶୁକ କହିଲେ ଯେଉଁ କଥା, ଶୁଣିଲେ ଛାଡ଼େ ଭାବବ୍ୟଥା। କୃଷ୍ଣ ଶ୍ରୀକୃଷ୍ଣ ଗୋପକ୍ରୀଡ଼ା ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ରାସକ୍ରୀଡ଼ା ବର୍ଣ୍ଣନଂ ନାମ ଚତୁର୍ତ୍ରିଂଶୋऽଧ୍ୟାୟଃ।